ଭାଇ ମାନେ ଖାଇ ପିଇ ଆଇସ କର, ଦରକାର ପଡିଲେ ମତେ କହି କେସ କର। ଭୁବନେଶ୍ୱର କଟକ ପରେ ଏବେ ପୁରୀରେ ମାତିଛନ୍ତି ଅମାନିଆ। ହାତରେ ଖଣ୍ଡା ଧରି ଅଶ୍ଳୀଳ ଭାଷା ସହ ସୋସିଆଲ ମିଡିଆରେ ଧମକ ଦେଇ କିଛି ଯୁବକ ଭିଡିଓ ପୋଷ୍ଟ କରୁଥିବା ନଜର ଆସିଛନ୍ତି। କମ୍ ବୟସର ଯୁବକମାନେ ଏବେଠାରୁ ଅପରାଧ ଦୁନିଆରେ ପାଦ ଦେବା ସହ ନିଜ ପତିଆରା ଜାହିର କରିବା ପାଇଁ ସୋସିଆଲ ମିଡିଆରେ ବ୍ୟବହାର କରୁଛନ୍ତି। ଅମାନିଆ ଯୁବକଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁରୀ ଲୋକ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ଭିଡିଓର ସତ୍ୟାସତ୍ୟ ଜାଣିବା ସହ ପୋଲିସ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ବୋଲି ସାଧାରଣରେ ଦାବି ଉଠିଛି। ସେପଟେ ଏହି ଭିଡିଓ ଭାଇରାଲ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଶ୍ରୀକ୍ଷେତ୍ର ମାଟି ହେଉଛି ଆଧ୍ୟାତ୍ମିକ ମାଟି, ଏଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥ ବିରାଜମାନ କରିଥିବା ବେଳେ ହଜାର ହଜାର ଭକ୍ତ ପ୍ରତିଦିନ ଏଠାକୁ ଆସୁଛନ୍ତି। ଶ୍ରୀକ୍ଷେତ୍ର ମାଟିରେ ଏଭଳି ଅପରାଧିକ କୁଲମ୍ଖୁଲା ଦବଙ୍ଗିରି ବିରୋଧରେ ପୁରୀ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ତେବେ ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଯିଏ ବି ଆଇନକୁ ଅବମାନନା କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁରୀରେ କୌଣସି ଅପରାଧିକ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ। ତେବେ ଯୁବପିଢ଼ି ପଥଭ୍ରଷ୍ଟ ନ ହୋଇ ନିଜର ଭବିଷ୍ୟତ ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ପୁରୀ ଏସ୍ପି କନ୍ୱର୍ ବିଶାଲ ସିଂ ଅପିଲ କରିଛନ୍ତି। ରୋଡ୍ରେ ସ୍ପେଶାଲ ଲାଇଫ୍ ଗାର୍ଡର ବ୍ୟବସ୍ଥା କରାହେଇଛି, ଆମର ପୋଲିସ ଫୋର୍ସ ରହିବ, ଡିପ୍ଲଏଡ୍ ରହିବ, ଆମେ ପ୍ରପର ଭିଡ଼ିଓଗ୍ରାଫି ବି କରୁଛୁ। ଆର ଆମେ ଆଶା କରୁଛୁ କି ଭକ୍ତମାନଙ୍କର କୋପରେସନରେ, ଡିଭୋଟିଜ୍ର କୋପରେସନରେ, ଟୁରିଷ୍ଟର କୋପରେସନରେ ସବୁ ସେଫ୍ଟି ପୂର୍ବକ ହେବ। ଭିଡ଼ିଓ ଭାଇରାଲ ହେଇଛି, ଫଟୋ ଭାଇରାଲ ହେଇଛି, ଦେଖନ୍ତୁ ପୁରୀ ଜିଲ୍ଲାରେ ପୁରୀ ଟାଉନରେ ଆଣ୍ଟି ସୋସିଆଲ ଆକ୍ଟିଭିଟି ଆମେ ବିଲକୁଲ ଆଲାଉ କରୁ ନୁହଁ, ନା ହିଁ କରାଯିବ। ଜୋରଦାର ଆଣ୍ଟି ସୋସିଆଲ ଡ୍ରାଇଭ୍ ଆଗରୁ ଚାଲିଛି, ଦାଦାବଟି ହଉ କିମ୍ବା କୋରେକ୍ସ ହଉ, ଯେଉଁ ବି ଆମେ ନୋଟିସରେ ଆମେ ଆସୁଛୁ, ଯେଉଁ କିଛି ଲୋକ ଏ ଯେଉଁ ଷ୍ଟାବିଙ୍ଗ ଯେଉଁ କରୁଥିଲେ ସମସ୍ତ ଉପରେ ଲିଗାଲ ଆକ୍ସନ ନିଆ ହେଇଛି। ଯାହା ବି ଆମେ ନୋଟିସରେ ଆସୁଛୁ ଆମେ ପ୍ରିଭ୍ୟୁରେ ଅଛି, ବେସ୍ଡ ଅନ୍ ଏଭିଡେନ୍ସ 100% ଆମେ ଲିଗାଲ ଆକ୍ସନ ଦେବୁ। ଆମେ ଦେଖନ୍ତୁ ଆମେ ତାକୁ ଏଭିଡେନ୍ସ ବେସ୍ଡ ଉପରେ ଯିବ, ଭିଡ଼ିଓ ଆମର ପ୍ରିଭ୍ୟୁରେ ଅଛି, ଯେଉଁ ଯେଉଁ ଏଭିଡେନ୍ସ ବେସ୍ଡ ଇଲିଗାଲିଟି ଆସିବ ତା ଉପରେ ଆକ୍ସନ ହେବ। ପାଞ୍ଚଟା ଆପଣ ତ ଗୋଟେ ଭିଡ଼ିଓ କହୁଛନ୍ତି, ଚାରି ପାଞ୍ଚଟା ଭିଡ଼ିଓ ଆମର ରିଭ୍ୟୁରେ ଅଛି, କିଛି ଟିନେଜ୍ ଲୋକ ଅଛନ୍ତି, ଯେଉଁଠି ଆମେ ଆଣ୍ଟି ସୋସିଆଲ ଏଲିମେଣ୍ଟ ପାଇବ, ଯେଉଁଠି ଆମେ ଇଲିଗାଲିଟି ପାଇବ, ଆମେ ଆକ୍ସନ ଦେବୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସେମାନେ ଭଲରେ ନିଜର ଏଜୁକେସନ ଉପରେ ଧ୍ୟାନ ଦେବେ, ଅର୍ ସୋସାଇଟିକୁ କେମିତି ଆଗକୁ ନେଇକି ଯିବା ସେଟା ଉପରେ ଫୋକସ୍ କରିବେ। ଏଇଟା ଦେଖନ୍ତୁ ଗୋଟେ ବହୁତ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ କି ଆମ ସୋସାଇଟି ବର୍ତ୍ତମାନ କେଉଁ ଦିଗକୁ ଗତି କରୁଛି। ଇଏ ଯେଉଁ ଛୋଟ ଛୋଟ ପିଲା, ଏମାନେ ଷୋହଳ ସତର ଅଠର ବର୍ଷ ପିଲା ଯାହାଙ୍କର ଭୋଟ ଦେବାର ସମୟ ହେଇନି କି କିଛି ହେଇନି, ୟାଙ୍କର ଏଭଳି ଦୁଃସାହସ କେମିତି ଆସୁଛି? ୟା ପାଇଁ ପୁରାପୁରି ଭାବରେ ୟାଙ୍କ ପରିବାର, ୟାଙ୍କ ଯେତିକି ସରକାର, ଯେତିକି ପରିବାର, ଆମ ସୋସାଇଟି ପୁରାପୁରି ଭାବରେ ସମସମାନ ଭାବରେ ତାଙ୍କର ଦାୟିତ୍ୱ ଅଛି। କାହିଁକି ନା ଯେଉଁ ବୟସରେ ପିଲା ଷୋହଳ ସତର ବୟସରେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଫୋନ୍ ଦିଆହେବ, ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଡିଏଲ୍ ନ ହେବା ବୟସରେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା, ବାପା ମା ତାଙ୍କୁ ଯଦି ଗାଡ଼ି ଘୋଡ଼ା ତାଙ୍କୁ ଇତ୍ୟାଦି ସୁବିଧା ମହିଳା କରିବେ, ତାଙ୍କ ପାଠପଢ଼ା ବୟସରେ ଯେଉଁ ବୟସରେ ତାଙ୍କୁ ହାତରେ କଲମ ଦେବେ, ସେ ବୟସରେ ଯଦି ଲକ୍ଷ ଟଙ୍କା ଫୋନ୍ ଦେବେ, ସେ ପିଲା ନିଶ୍ଚିତ ଭାବରେ ନେଗେଟିଭ ବାଟକୁ ହେଇଯିବ ନା। ଷୋହଳ ସତର ବୟସ ପିଲାଙ୍କ ଆଗେ ବୁଦ୍ଧି କିଛି ନଥାଏ, ତେଣୁ ଆମର ଇସିଡ଼ି ବର୍ତ୍ତମାନ ଦାୟିତ୍ୱ ଅଛନ୍ତି କି ଏଭଳିଆ ପିଲା ଯେମିତି କିଛିଟା ଲାଇକ୍ସ କିଛିଟା ଭ୍ୟୁଜ୍ ପାଇଁକା ଏଭଳିଆ ଦୁଃସାହସ କାମ କରୁଛନ୍ତି, ସୋସାଇଟିକୁ ନେଗେଟିଭିଟି ଫେଳାଇକି ସେ ଲାଇକ୍ସ ଆଣ୍ଡ ଭ୍ୟୁଜ୍ କମାଉଛନ୍ତି, ତ ଏଇଟାକୁ ତାଙ୍କର ଅଭ୍ୟାସ କରିବା ଯେମିତି ଆମେ ରଖିବା, ଆମର ବର୍ତ୍ତମାନ ସେ ଦିଗରେ ନିଶ୍ଚିତ ସରକାର ଆଉ ପ୍ରଶାସନ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା। ଏଭଳି କେବଳ ପିଲାଙ୍କୁ ନୁହଁ, ଯେଉଁମାନେ ଅଠର ବର୍ଷର କମ୍ ପିଲା ଯେମିତି ଗାଡ଼ି କେଉଁଠି ମନେକର ଆକ୍ସିଡେଣ୍ଟ କରନ୍ତି, ତ ତାଙ୍କ ବାପା ମା' ଏବଂ ଦଣ୍ଡର ସମାନ ପାତ୍ର ହୁଅନ୍ତି, ଏଭଳିଆ କୀର୍ତ୍ତିକଳାପ କଲେ ତାଙ୍କ ବାପା ମା' ବି ସମାନ ଭାବରେ ଦଣ୍ଡର ପାତ୍ର ଦଣ୍ଡ ଭୋଗୀ ହେବା ଦରକାର। ସେମାନେ ଯେଉଁ ସୋସିଆଲ ମିଡ଼ିଆ ନିଶାରେ ନିଜ ପ୍ରତିକ୍ରିୟା ଦେଖାଇବା ପାଇଁ ଏଭଳି ଭାବେ ଯେଉଁଭଳି ଭାବେ କାମ କରୁଛନ୍ତି, ଏଇଟା ଗୋଟେ ମତିଭ୍ରଷ୍ଟ ହେଇଛି, ଏଇଟା ଗୋଟେ ଦିଗ ହରାଇ ସେମାନେ ଯାଉଛନ୍ତି। ତାଙ୍କ ଘରେ ଲୋକ ହୁଅନ୍ତୁ ବା ପୋଲିସ ପ୍ରଶାସନ, ଏଇଟା କଠୋର କାର୍ଯ୍ୟାନୁଷ୍ଠାନ ଦରକାର। କାହିଁକିନା ଯଦି ଆଜି ଯେଉଁ ଛୋଟ ପିଲା ଯଦି ଏଭଳି ହେବେ, ଆଗାମୀ ଦିନରେ ଏମାନେ ବଡ଼ ହେଲେ ଆଉ ଦୁର୍ଦ୍ଦନ୍ତ ଅପରାଧ ହେବେ। ପୁରୀ ଭଳି ଜାଗା ଯେଉଁଠିକି ଆପଣ ଜାଣିଥିବେ ଏକ ଶାନ୍ତିର ସହର, ଏଠି ଟୁରିଷ୍ଟମାନେ ଆସୁଛନ୍ତି, ଯଦି ଏଭଳି ଭାବେ ତାଙ୍କର ପ୍ରଥମ ଭୁଲକୁ ଯଦି କ୍ଷମା କରାଯାଏ, ତାହେଲେ ଆଗାମୀ ଦିନରେ ମାନେ ବଡ଼ ଭୁଲ କରିବେ ଆଉ ପୁରୀରେ ଏକ କ'ଣ କହୁଛି ଗୋଟେ ଗୁଣ୍ଡାରାଜ ସୃଷ୍ଟି ହେବ। କାରଣ ଆ ପୂର୍ବପଟେ ଯେ କଟକ ଭୁବନେଶ୍ୱରରେ କେଉଁଭଳି ଘଟଣା ଘଟିଛି, କେବିଏନ୍ ଗ୍ରୁପ୍ରେ ଆରମ୍ଭ କରି ଅଲଗା ଗ୍ରୁପ୍ ଯେଉଁମାନେ ଭାବେ ଏଭଳି କାର୍ଯ୍ୟକ୍ରମ କରୁଥିଲେ ଆଉ ମଧ୍ୟ ନୀତିଗତ ଭାବେ ସେମାନେ ଅପରାଧ କରିଚାଲିଥିଲେ, ତେଣୁ ଏଇ ଯେଉଁ ଛୋଟ ପିଲା ହେଇଛି, ମୁଁ ପୁରୀ ପ୍ରଶାସନକୁ ବା ପୁରୀ ପୋଲିସକୁ ଅନୁରୋଧ କରୁଛି ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଇ ତାଙ୍କୁ ବା ଫ୍ୟାମିଲିକୁ ରଖାଯାଇ ତାଙ୍କ ବାପା ମାଆଙ୍କୁ ବସାଇ ତାଙ୍କୁ କାଉନସେଲିଂ କରାଯାଉ, ତାଙ୍କୁ କିଛି ଦିନ ତାଙ୍କୁ
ସେଭଳି ଭାବେ ଯେଉଁ କହନ୍ତୁ ଯେଉଁ କାଉନସିଲିଂ ଘରେ ରଖାଯାଉ ଯାହାକୁ ସବୁ ଠିକ୍ ରାସ୍ତା ଅଣାଯାଉ, କାରଣ ଏମାନେ କମ୍ ବୟସ ପିଲା, 16-17 ବର୍ଷ 15 ବର୍ଷ ପିଲା, ଏମାନେ ଜାଣିନାହାନ୍ତି ଆକ୍ଚୁଆଲି କ'ଣ କରୁଛନ୍ତି ସେମାନେ। ଦେଖୁ ଜନସାଧାରଣ ସଚେତନ ହେଲେ ଇଏ ସମାଧାନ ହେବ, ଖାଲି ପ୍ରଶାସନ ଉପରେ ଆମେ ପକେଇ ଦେଇକିରି ଚୁପଚାପ ବସିଗଲେ ହେବନି। ଏଇଠି ସହରର ଯୁବ ସମାଜ ଜାଗା ଆଖେଡ଼ା ଘର ଯୁବକମାନେ ଛାତ୍ରମାନେ ସମସ୍ତେ ମିଳିକିରି ଏଇ ଶ୍ରୀକ୍ଷେତ୍ରକୁ କେମିତି ବଞ୍ଚେଇବେ ସମ୍ମାନ ରଖିବେ, ଏଇଟା ପୌର ଟାଉନବାସୀଙ୍କର କର୍ତ୍ତବ୍ୟ ଅଛି। ସମସ୍ତେ ଯଦି ଆମେ ବାସିନ୍ଦାମାନେ ଏକାଠି ହେବା ତାହେଲେ ଅସାମାଜିକ ତତ୍ତ୍ୱ କୁଆଡ଼େ ପଳେଇବେ। ଆମେ ସବୁ କଥା ପ୍ରଶାସନ ଉପରେ ପକେଇ ଦେଇକିରି ଆମେ ସମସ୍ତଙ୍କର ପରିବାରମାନଙ୍କର ଫ୍ୟାମିଲି ମେମ୍ବରଙ୍କର ସପୋର୍ଟ ରହିବା ଦରକାର ପୋଲିସ ପ୍ରଶାସନକୁ। ଆମେ ଜାଗା ଆଖେଡ଼ା କ୍ଲବ ଘରଠୁ ଧରିକିରି ଯେତେ ପୁରୁଷର ଯୁବକମାନେ ଆମେ ଅଛେ ସମସ୍ତେ ଯଦି ଏକାଠି ହେଇକିରି ଆକୁ ପ୍ରତିରୋଧ କରିବା ତାହେଲେ ପୁରୀ ସହର ଏକଦମ ଶାନ୍ତି ସହର ହେବ। ଯେଉଁ ଯେଉଁ କ୍ରାଇମ୍ ଘଟୁଛି, ଯେଉଁ ନିଶା ଦ୍ରବ୍ୟଟା ବଢ଼ୁଛି, ଯୁବକମାନେ ନିଶା ଆଡ଼ିକି ବେଶୀ ପଳାଉଛନ୍ତି, ବଦମାସି କରୁଛନ୍ତି, ଏହାର ନିପାତ ହେଇଯିବ।